ଗୁଣ୍ଡା ବାବୁଙ୍କ ଗୁଣ୍ଡାଗିରି ଅସ୍କରଙ୍କ ଆଇଏସ୍ସିଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଫୌଜଦାରୀ ମାମଲା ରୁଜୁ ହେବ ନା ନାହିଁ କଣ ହେଲା ଆଡିସନାଲ ଏସ୍ପିଙ୍କ ତଦନ୍ତ ଥାନା ଭିତରେ ଆନ୍ଦୋଳନ ପାଇଁ କିଏ ଦେଲା ଅନୁମତି ନ୍ୟାୟ ପାଇଁ ଆସିଥିବା ଲୋକଙ୍କ ଉପରେ ଅସ୍କରଙ୍କ ପୋଲିସର ଆକ୍ରମଣ ଖବର ପ୍ରସାରଣ ପରେ ଅର୍ଗସ୍ ପ୍ରତିନିଧିଙ୍କୁ ଟାର୍ଗେଟ୍ କଲେ ଏସ୍ପିଙ୍କ ନାଁ ନେଇ ଜୋର ଜବରଦସ୍ତି ଅଣ୍ଡରଟେକିଂ ବି ଲେଖାଇ ନେଲେ ଅସ୍କରଙ୍କ ଆଇଏସ୍ସି ଶରତ ନାୟକ ଖାଲି ସେତିକି ନୁହେଁ ଭଡ଼ାଟିଆ ଗୁଣ୍ଡା ଲଗାଇ ଆନ୍ଦୋଳନ ବି କରାଇଲେ ଏହି ହେଉଛି ସେହି ଆନ୍ଦୋଳନ ବଡ଼ ପ୍ରଶ୍ନ ଥାନା ପରିସରରେ ଆନ୍ଦୋଳନ ପାଇଁ କିଏ ଅନୁମତି ଦେଲା କରୋନା ଗାଇଡ୍ଲାଇନ୍ ଉଲ୍ଲଙ୍ଘନରେ କିଭଳି ହେଲା ଆନ୍ଦୋଳନ ଏମାନଙ୍କୁ ଥାନା ପରିସରକୁ ଛଡ଼ାଗଲା କିଭଳି ଆଇଏସ୍ସି ଶରତ ନାୟକଙ୍କ ପ୍ରୟୋଜିତ ଆନ୍ଦୋଳନ ନୁହେଁ କି ଥାନା ବାହାରେ ବିନା ସାମାଜିକ ଦୂରତାରେ ଏତେ ଲୋକ ଏକାଠି ହେଲେ କିଭଳି ପୋଲିସ କାହିଁକି ତାଙ୍କୁ ସେଠାରୁ ବାହାର କଲା ନାହିଁ ଖାଲି ସେତିକି ନୁହେଁ ଜବରଦସ୍ତି ଲେଖାଯାଇଥିବା ଅଣ୍ଡରଟେକିଂ କିଭଳି ବାହାରକୁ ଗଲା ତାକୁ ନେଇ ବି ସନ୍ଦେହ ଘେରରେ ଥାନା ଆଇଆଇସି ଯାହାକୁ ନେଇ ଅସ୍ତ୍ରଙ୍ଗ ବାସିନ୍ଦା ବି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଧାରଣ ଲୋକଙ୍କ କଣ୍ଠରୋଧ କରାଯାଉଛି ତାଙ୍କୁ ଜବରଦସ୍ତି ବାଡ଼ିଆବାଡ଼ି କରୁଛନ୍ତି ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ ତାପରେ ଗଣମାଧ୍ୟମର ପ୍ରତିନିଧି ଗଲେ ତାଙ୍କୁ ବି କେମିତି ଟର୍ଚର କରାଯାଉଛି ସେଇଟା ବି ଦେଖୁଛୁ ତେଣୁ ଏଇଟା ନ୍ୟାୟିତ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଇଏ ଏକ ପ୍ରକାର ଜୁଲୁମ୍ ଆଉ ଇଏ ଏକ ପ୍ରକାର ଗୁଣ୍ଡାଗିରି ଆମ ଜାଣିବାରେ କିନ୍ତୁ ଏଠି ସାଧାରଣ ଜନତା ଫସିବେ ଏ ଯେଉଁ ଅରାଜକତା ଚାଲିଛି ଅସ୍ତରଙ୍ଗ ଥାନାରେ ଆଇଆଇସି ଯିଏ ଅଛନ୍ତି ସେ କୌଣସି ତାଙ୍କର କିଛି କାର୍ଯ୍ୟକଳାପ ନାହିଁ ଲୋକ ଦ୍ୱାରସ୍ଥ ହିଁ ମାଡ଼ ଖାଇକି ଯାଉଛନ୍ତି ତୃତୀୟ ମାନେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯେ ସେ ଲୋକମାନଙ୍କୁ ଯେଉଁ ଦୁର୍ବ୍ୟବହାର ଦେଖାଉଛନ୍ତି ମୁଁ 2-4 ଥର ଯାଇଛି ଥାନାକୁ ସେ ଯେଉଁ ଅନୁଭବ କରିଛି ମୁଁ ଆଉ ସେଇଦିନଠୁ ଯାଏନି ଥାନାକୁ ତାଙ୍କୁ ସରକାର ନେଇ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ଦରକାର ସେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଗଣମାଧ୍ୟମ ଯୋଗୁଁ ଆଜି ଲୋକ ଉପକୃତ ହୋଇପାରୁଛନ୍ତି ତାଙ୍କୁ ସେ ଯେଉଁ ବ୍ୟବହାର ଦେଖେଇ ତାଙ୍କୁ ତାଙ୍କ ଚାକିରିରୁ ସସ୍ପେଣ୍ଡ କରିବା ଦରକାର ଅନ୍ୟପଟେ ସାମ୍ବାଦିକଙ୍କୁ ଧମକ ଓ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି କୋଣାର୍କ ମିଡିଆ ଫୋରମ ଏନେଇ ଫୋରମ ପକ୍ଷରୁ ନିମାପଡ଼ା ଏସ୍ଡିପିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କୋଣାର୍କ ମିଡିଆ ଫୋରମ କହିଛି ଅସ୍ତରଙ୍ଗରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ ଦ ଅର୍ଗସ୍ ଟିମ୍